ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଦେଖିଲି ପାଗ ପୁରା କୋହଲା ଅଛି। ଆମର ଖଳାରେ ଆହୁରି କିଛି ଧାନ ଥିଲା। ବାପା ବୋଉ ମିଶି ଧାନ ରଖିବାର ବ୍ୟବସ୍ଥା କରୁଛନ୍ତି। ମୁଁ ଭାବିଲି ମୁଁ ବି ଟିକେ ଯାଇ ସାହାଯ୍ୟ କରିଦେବି। ଆମେ ଏମିତି ସବୁ ଧାନକୁ ବସ୍ତାରେ ପୁରାଇ ଦେଉଛୁ। ବାପା ସବୁ ବସ୍ତା ସିଲେଇ କରି ଆମ ନୂଆ ଘରେ ରଖିଦେବେ। ଆଜି ଆମର ଶ୍ରାଦ୍ଧ ଅଛି। ମୁଁ ଏବେ ଯାଇ ରୋଷେଇ ଷ୍ଟାର୍ଟ କରିବି। ଏଇଠୁ ମୁଁ କିଛି ଧଣିଆ ପତ୍ର ନେଉଛି, ରୋଷେଇରେ ଦରକାର ହେବ। ଏଇଠି ମୁଁ ସବୁ ପରିବା ରଖିଦେଇଛି। ଏବେ କଟାକଟି କରି ପ୍ରଥମେ ମୁଁ ମିକ୍ସ ଭେଜ୍ ବନେଇବି। ଏବେ କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ମୁଁ ସେଥିରେ କୋବିକୁ ପକାଇ ତା ଦେହରେ ଲୁଣ ହଳଦୀ ପକାଇଦେଲି। ଏବେ କୋବି ପୁରା ଛାଣି ହେଇଗଲାଣି। ଏବେ ତାକୁ ମୁଁ ଖୋଲିଦେବି। ଏବେ ମୁଁ ଝୁଡ଼ଙ୍ଗ ପକାଇକି ତା ଦେହରେ ବି ଲୁଣ ହଳଦୀ ପକାଇଦେଲି। ଏମିତି ତେଲରେ ଏବେ ସବୁ ମୁଁ ପରିବାକୁ ଗାଜରକୁ ବି ଛାଣିଦେଲି। ଛାଣିନେଲି। ତାପରେ ଏବେ ମୁଁ ମିକ୍ସ ଭେଜ୍ ପାଇଁ ମସଲା ରେଡ଼ି କରିବି। ଗାଜର ତ ପୁରା ତେଲରେ ପୁରା ସିଝିଗଲାଣି। ଏବେ ଆଳୁକୁ ବି ସେମିତି ଭାବରେ ଛାଣିନେଲି। ବାଇଗଣକୁ ବି ଏମିତି ଛାଣିନେଲି। କଖାରୁକୁ ପୁରା ସନ୍ତୁଳି ଦେଲି। ଏବେ ସବୁ ପରିବାକୁ ମୁଁ ଛାଣି ନେଇଛି। ଏବେ ମସଲା ପାଇଁ ପ୍ରସ୍ତୁତି କଲି। ଏଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ ତେଲରେ ପକାଇ ଦେଇ ତା ଉପରେ ପିଆଜ ଦେଇଦେଲି। ଏବେ ମୁଁ ତା ଉପରେ ଅଦା ରସୁଣ ଛେଚା ଦେଲି। ତା ଉପରେ ବିଲାତି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ ଦେଇ ତାକୁ ଭଲ ଭାବେ ମିଶାଇ ଦେଲି। ତାପରେ ଭୃସଙ୍ଗ ପତ୍ର ଦେଲି, ତାପରେ ମେଥି ପତ୍ର, ଲଙ୍କା ଗୁଣ୍ଡ ଦେଲି। ଏବେ ପନିରକୁ ଛାଣିନେଲି। ତାପରେ କାଜୁକୁ ବି ଟିକେ ଭାଜିଦେଲି। ଏବେ ମସଲା ହେଇଗଲାଣି। ସେଥିରେ ସବୁ ପରିବାକୁ ପକାଇ ଭଲ ଭାବରେ ମିଶାଇ ଦେଲି। ତା ଉପରେ ଗରମ ମସଲା, ଧନିଆ ପତ୍ର ଦେଇଦେଲି। ଏବେ ବନିଗଲା ଆମର ମିକ୍ସ ଭେଜ୍। ଚାଲନ୍ତୁ ଏବେ ଖଟା ବନାଇବା। ଏଇଠି ମୁଁ ବିଲାତି, ଖଜୁରୀ କୋଳି, ଓଉ କାଟି ନେଇଛି। ଏବେ ମୁଁ ମସଲା ପ୍ରସ୍ତୁତି ପାଇଁ ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଓଉକୁ ବି ସନ୍ତୁଳି ନେଲି। ଏବେ ଓଉ ସନ୍ତୁଳି ହେଇଗଲାଣି। ଏବେ ମୁଁ ବିଲାତିକି ବି ସନ୍ତୁଳି ଦେବି। ସେଥିରେ ଲୁଣ ହଳଦୀ ପକାଇ ତାକୁ ଟିକେ ଘୋଡ଼େଇ ଦେଲି। ଏଠି ଏବେ ସେଥିରେ ଖଜୁରୀ କୋଳି ପକାଇ ତାକୁ ପୁଣି ଟିକେ ସନ୍ତୁଳି ଦେଲି। ଏବେ ତେଲରେ ଲଙ୍କା, ଫୁଟଣ, ଅଦା, ତେଜପତ୍ର, ଭେସୁଙ୍ଗା ପତ୍ର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ସବୁ ଦେଇ ତାକୁ ଭଲ ଭାବରେ ଟିକେ କଷିଦେଲି। ଏବେ ସେଥିରେ ଚିନି ପକାଇଦେଲି। ଚିନି ପକାଇ ଟିକେ ପାଣି ଦେଲି। ଚିନି ଜାରି ହେଇସାରିଲାଣି। ଏବେ ସେଥିରେ ଓଉ ପକାଇ ଆଉ ବିଲାତି, ଖଜୁରୀ କୋଳିକୁ ପକାଇଦେଲି। ଏବେ ତାକୁ ଭଲ ଭାବରେ ମିଶାଇ ଟିକେ ପାଣି ଦେଲି, ତାପରେ ପୁଣି ଘୋଡ଼େଇ ଦେଲି। ଏବେ ବିଲାତି ଖଟା ପ୍ରସ୍ତୁତି ହେଇଗଲା। ଏଠି ମୁଁ ଡାଲି ଉପରେ ଧନିଆ ପତ୍ର ଦେଇଦେଲି। ମୁଁ ଡାଲି ବନେଇ ସାରିଛି। ଏଠି କଦଳୀ ଆଳୁ ଭଜା ବି ବନେଇ ସାରିଛି। ସମସ୍ତେ ଖାଇସାରିଲେଣି। ଏବେ ମୁଁ ଖାଇବି। ସବୁ କାମ ସରିଗଲାଣି। ଏବେ ଯାଉଛି ବାପା ବୋଉଙ୍କୁ ଧାନ ପୁରେଇବାରେ ସାହାଯ୍ୟ କରିଦେବି। 5ଟା ବାଜିଗଲାଣି। ବାପା ବୋଉଙ୍କ ପାଇଁ ଚା ନେଇ। ଏବେ ତ ସନ୍ଧ୍ୟା ହେଇଗଲାଣି। ଆମ ନୂଆ ଘରେ ସବୁ ଧାନକୁ ଆଣିକି ରଖାଯାଇଛି। ଆମେ ଏଇ ନୂଆ ଘରକୁ ସିଫ୍ଟ ହେଇନୁ, ଏଠି ଧାନ ରଖାଯାଇଛି। ଏଇଠି ମୁଁ ଭିଡ଼ିଓଟିକୁ ଶେଷ କରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।